Hello friends, welcome back to my channel. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠାରେ ଗୋଟେ କଥା କହିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓଟିକୁ ଆରାମସେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଷ୍ଟଡ଼ି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜି ଆମେ ପଢ଼ିବା ହ୍ୟୁମିଡ଼ିଟି, ଜଳୀୟ ବାଷ୍ପ ଉପରେ। ତ ଚାଲନ୍ତୁ, ଡିଟେଲ୍ସଟା କ'ଣ ଅଛି ଜାଣିବା। Let's go. ଆମ ପୃଥିବୀ ପୃଷ୍ଠକୁ ଚତୁଃପାର୍ଶ୍ୱରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ବାୟୁମଣ୍ଡଳ ପୃଥିବୀର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା, ଶୀତରୁ ରକ୍ଷା ପାଇଥାଉ। ତେବେ ଏହି ବାୟୁମଣ୍ଡଳରେ ଅନେକ କିଛି ପରିବର୍ତ୍ତନ ଘଟୁଥାଏ। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ପୁଣି ଶୀତ। ତେବେ ଆଜି ଆମେ ଏଠାରେ ଆଲୋଚନା କରିବା ଜଳୀୟ ବାଷ୍ପ ଉପରେ। ଜଳୀୟ ବାଷ୍ପ କ'ଣ ଆଉ କେମିତି ହୁଏ ଆଉ ତାହାର ଶ୍ରେଣୀ ବିଭାଜନ କ'ଣ ଅଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବୃଷ୍ଟିପାତର କାରଣ ମଧ୍ୟ ଅଟେ। ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଇଥାଏ। ତାପମାତ୍ରା ବୃଦ୍ଧି ହେଲେ ଆର୍ଦ୍ରତା ବୃଦ୍ଧି ହୋଇଥାଏ ଏବଂ ତାପମାତ୍ରା ହ୍ରାସ ହେଲେ ଆର୍ଦ୍ରତା ମଧ୍ୟ ହ୍ରାସ ହୋଇଥାଏ। ଏବଂ ଏହି ଯେଉଁ ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି, ତାହାକୁ ପୁଣି ଗୋଟିଏ ମିଟର ସାହାଯ୍ୟରେ ମପାଯାଇଥାଏ ଆଉ ସେ ମିଟରଟି ହେଉଛି ହାଇଗ୍ରୋମିଟର। ବାୟୁମଣ୍ଡଳରେ ତାପମାତ୍ରା ଅନୁଯାୟୀ କ୍ଷମତା ପରିମାଣର ଜଳୀୟ ବାଷ୍ପ ଥିଲେ ତାହାକୁ ପରିପୃକ୍ତ ବାୟୁ ବୋଲିକି କୁହାଯାଇଥାଏ ଏବଂ କ୍ଷମତା ଠାରୁ କମ୍ ଜଳୀୟ ବାଷ୍ପ ଥିଲେ ତାକୁ ଅପରିପୃକ୍ତ ବାୟୁ ବୋଲି କୁହାଯାଇଥାଏ। ମୁଁ ପୂର୍ବରୁ କହିଛି ଯେ ବାୟୁର ଆର୍ଦ୍ରତା ମାପିବା ପାଇଁ ଯେଉଁ ମିଟରଟି ସାହାଯ୍ୟ କରିଥାଏ, ତାହାକୁ ହାଇଗ୍ରୋମିଟର ବୋଲି କୁହାଯାଇଥାଏ। ତେବେ ବାୟୁମଣ୍ଡଳରେ ଏହି ଯେଉଁ ଆର୍ଦ୍ରତା ରହିଛି, ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତାହାର ପ୍ରଥମଟି ହେଉଛି ନିରପେକ୍ଷ ଆର୍ଦ୍ରତା ଆଉ ଦ୍ୱିତୀୟରେ ଅଛି ଆପେକ୍ଷିକ ଆର୍ଦ୍ରତା। ନିରପେକ୍ଷ ଆର୍ଦ୍ରତା କ'ଣ? ଏକ ନିର୍ଦ୍ଦିଷ୍ଟ ଆୟତନ ବିଶିଷ୍ଟ ବାୟୁରେ ଉପସ୍ଥିତି ଜଳୀୟ ବାଷ୍ପର ପରିମାଣକୁ ନିରପେକ୍ଷ ଆର୍ଦ୍ରତା ବୋଲି କୁହାଯାଇଥାଏ। ପ୍ରତି ଏକ ଘନ ମିଟରରେ 20 ଗ୍ରାମର ଆର୍ଦ୍ରତା ରହିଥାଏ। ଏହା ଥିଲା ନିରପେକ୍ଷ ଆର୍ଦ୍ରତା। ଏବେ ଆମେ ଜାଣିବା ଆପେକ୍ଷିକ ଆର୍ଦ୍ରତା କ'ଣ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରହିଥିବା ଜଳୀୟ ବାଷ୍ପର ପରିମାଣକୁ ଆପେକ୍ଷିକ ଆର୍ଦ୍ରତା ବୋଲି କୁହାଯାଇଥାଏ। ଆର୍ଦ୍ରତା ପରେ ଅଛି ଘନୀଭବନ। ଘନୀଭବନ କ'ଣ? ଘନୀଭବନ ବାଷ୍ପୀଭବନର ବିପରୀତ ପ୍ରକ୍ରିୟା ଅଟେ। ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ତରଳ ବା କଠିନ ଅବସ୍ଥାରେ ପରିଣତ ହୋଇଥାଏ, ତାହାକୁ ଘନୀଭବନ ବୋଲି କୁହାଯାଇଥାଏ। ଘନୀଭବନ ପ୍ରକ୍ରିୟା ପାଇଁ ବାୟୁ ଥଣ୍ଡା ହେବା ଆବଶ୍ୟକ ଅଟେ। ଏବେ ଆମେ ଜାଣିବା ଏହି ଘନୀଭବନର ପ୍ରକାର ଭେଦ କ'ଣ କ'ଣ ଅଛି, ଏହାକୁ କେତେ ପ୍ରକାରରେ ବିଭକ୍ତ କରାଯାଇଅଛି। ପ୍ରଥମେ ଆମେ ପଢ଼ିବା ଶିଶିରାଙ୍କ ବିଷୟରେ। ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତା କ୍ରମଶଃ ବୃଦ୍ଧି ହୋଇ ବାୟୁ ପରିପୃକ୍ତ ହୋଇଥାଏ। ଏହି ଅବସ୍ଥାକୁ ଶିଶିରାଙ୍କ କୁହାଯାଏ। ଏବଂ ଏହା କେତେ ପରସେଣ୍ଟ ବୃଦ୍ଧି ହୋଇଥାଏ? ଏହା 100% ବୃଦ୍ଧି ହୋଇଥିଲେ ଏହାକୁ ଶିଶିରାଙ୍କ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା କାକର ବିଷୟରେ। ଲମ୍ବା ଶୀତ ରାତିରେ ଆକାଶ ମେଘମୁକ୍ତ ଥିଲେ ବାୟୁମଣ୍ଡଳର ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଏହା ଫଳରେ ଜଳୀୟ ବାଷ୍ପ ଜଳବିନ୍ଦୁ ଆକାରରେ ଘାସପତ୍ରମାନଙ୍କରେ ଲାଗି ରହେ। ଏହାକୁ କାକର ବିନ୍ଦୁ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଆମେ ଶୀତ ଋତୁରେ ଦେଖିଥାଉ। ଶୀତ ଋତୁରେ ଆମେ ଯେତେବେଳେ ସକାଳୁଆ ଚାଲୁଛୁ, ସେ ସମୟରେ କ'ଣ ହୁଏ ନା, ଘାସମାନଙ୍କରେ ଯେଉଁ ଛୋଟ ଛୋଟ ବୁନ୍ଦା ଲାଗିଥାଏ ପାଣିର, ତାହାକୁ କାକର ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା ତୁହିନ। ତୁହିନ କ'ଣ? ପୃଥିବୀ ଉପରେ କାକର ଗୁଡ଼ିକ ଚାଦର ପରି ପଡ଼ିଥାଏ, ତାହାକୁ ତୁହିନ ବା ଫ୍ରଷ୍ଟ କୁହାଯାଇଥାଏ। କାକରକୁ ହିଁ ତୁହିନ ବୋଲି କୁହାଯାଇଥାଏ। ତେବେ ଶୀତ ପ୍ରଧାନ ଅଞ୍ଚଳରେ ଭୂମି ବରଫାଚ୍ଛନ୍ନ ହୋଇଥାଏ। ମୁଖ୍ୟତଃ ଶୀତ ଋତୁରେ ବାୟୁର ତାପମାତ୍ରା ହିମାଙ୍କ ତଳକୁ ଖସି ଯାଇଥାଏ। ଏହି ଅଞ୍ଚଳରେ ଜଳୀୟ ବାଷ୍ପ ତରଳ ଅବସ୍ଥାରେ ନ ରହି କଠିନ କାକରରେ ପରିଣତ ହୋଇଥାଏ। ଏହା ମୁଖ୍ୟତଃ କେଉଁ ଅଞ୍ଚଳମାନଙ୍କରେ ଦେଖାଯାଇଥାଏ? ମେରୁ ଅଞ୍ଚଳ ଗୁଡ଼ିକରେ ଦେଖାଯାଇଥାଏ। କାହିଁକି ନା ମେରୁ ଅଞ୍ଚଳ ସର୍ବଦା ଥଣ୍ଡା ହୋଇକି ରହିଥାଏ। ସେଠାରେ ସବୁବେଳେ ଗୁରୁଚାପ ସୃଷ୍ଟି ହୋଇଥାଏ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛେ। ତେବେ ଏବେ ଆମେ ଜାଣିବା କୁହୁଡ଼ି କ'ଣ, କୁହୁଡ଼ି କେମିତି ହୁଏ। ଯେତେବେଳେ ବାୟୁମଣ୍ଡଳର ନିମ୍ନ ସ୍ତରରେ ଜଳୀୟ ବାଷ୍ପ ଘନୀଭୂତ ହୋଇ ଶୁଷ୍କ ଜଳକଣାରେ ପରିଣତ ହୋଇଥାଏ, ତାହାକୁ କୁହୁଡ଼ି କୁହାଯାଏ। ପୁଣି ଥରେ କହି ରଖୁଛି, ଯେତେବେଳେ ବାୟୁମଣ୍ଡଳର ନିମ୍ନ ସ୍ତରରେ ଜଳୀୟ ବାଷ୍ପ ଘନୀଭୂତ ହୋଇ ଶୁଷ୍କ ଜଳକଣାରେ ପରିଣତ ହୋଇଥାଏ, ତାହାକୁ କୁହୁଡ଼ି ବୋଲି କୁହାଯାଇଥାଏ। ତେବେ ଏହି କୁହୁଡ଼ିକୁ ଆମେ କିପରି ଚିହ୍ନିବା, କେମିତି ଜାଣିବା ଯେ ଏହା ହିଁ କୁହୁଡ଼ି? ଶୀତ ଋତୁରେ ରାତି ସମୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅତ୍ୟଧିକ ରହିଥିଲେ ଓ ହଠାତ୍ ତାପମାତ୍ରା ହ୍ରାସ ହେଲେ ବାୟୁମଣ୍ଡଳ ଧୂଆଁଳିଆ ଧୂଆଁଳିଆ ଦେଖାଯାଇଥାଏ, ତାହାକୁ ଆମେ କୁହୁଡ଼ି ବୋଲି କହିଥାଉ ବା ଚିହ୍ନିଥାଉ। ଏହି କୁହୁଡ଼ି କେତେବେଳେ ସୃଷ୍ଟି ହୋଇଥାଏ? ଯେତେବେଳେ ବାୟୁମଣ୍ଡଳ ଅତ୍ୟନ୍ତ ଥଣ୍ଡା ହୋଇଯାଇଥାଏ, ସେତେବେଳେ କୁହୁଡ଼ି ସୃଷ୍ଟି ହୋଇଥାଏ। ତେବେ ଏ କୁହୁଡ଼ି ମଧ୍ୟ ଦୁଇ ପ୍ରକାରର ଅଛି। ଗୋଟିଏ ହେଉଛି ଅଳ୍ପ ଘନ କୁହୁଡ଼ି, ଯାହାକୁ ମିଷ୍ଟ କୁହାଯାଏ। ଅନ୍ୟଟି ହେଉଛି ଅତି ଝାପ୍ସା କୁହୁଡ଼ି, ଯାହାକୁ ହେଜ୍ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା ବର୍ଷଣ କ'ଣ ଆଉ କେମିତି ହୁଏ ଆଉ କାହାକୁ କୁହାଯାଏ। ସୂର୍ଯ୍ୟ କିରଣ ଦ୍ୱାରା ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯାଏ, ଏଇଟା ଆମେ ସମସ୍ତେ ଜାଣିଛେ। ଯେତେବେଳେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯାଏ, ଜଳଗୁଡ଼ିକ ବାଷ୍ପୀଭବନ ହେଇ ଉପରକୁ ଉଠିଯାଏ। ଉପରକୁ ଉଠିଯାଇ କ'ଣ ସୃଷ୍ଟି କରେ? ମେଘ ସୃଷ୍ଟି କରେ। ଏବଂ ସେହି ମେଘରେ ଥିବା ଜଳ ଗୁଡ଼ିକ ଅତ୍ୟନ୍ତ ଖରା ହେଲେ ପୁନର୍ବାର କ'ଣ ହୋଇଥାଏ ନା ତଳକୁ ବର୍ଷା ଆକାରରେ ଖସି ଆସିଥାଏ। ଏହି ପ୍ରକ୍ରିୟାକୁ ହିଁ ବର୍ଷଣ ବୋଲି କୁହାଯାଇଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ ଏବଂ ଏହି ବର୍ଷଣର ଉଦାହରଣ ଗୁଡ଼ିକ ହେଉଛି ବୃଷ୍ଟିପାତ, ତୁଷାରପାତ ଏବଂ କରକାପାତ। ଏବେ ଆମେ ଜାଣିବା ବୃଷ୍ଟିପାତ କ'ଣ, କେମିତି ହୁଏ ଆଉ ଏହାର କେତୋଟି ଶ୍ରେଣୀ ବିଭାଜନ ମଧ୍ୟ ରହିଅଛି। ତେବେ ବୃଷ୍ଟିପାତ କହିଲେ ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ, ଯାହାକୁ ଆମେ ବର୍ଷା ବୋଲିକି ସାଧାରଣ ଭାଷାରେ କହିଥାଉ। ବୃଷ୍ଟିପାତର ପରିମାଣ ରେନ୍ ଗଜ୍ ବା ବୃଷ୍ଟିମାପକ ଯନ୍ତ୍ର ଦ୍ୱାରା ମପାଯାଇଥାଏ। ପ୍ରତ୍ୟେକ ଜିନିଷକୁ ମାପିବା ପାଇଁ କିଛି ନା କିଛି ତା'ର ଯନ୍ତ୍ର ରହିଅଛି, ଯେମିତିକି ୱିଣ୍ଡ ଭେନ୍, ବାରୋମିଟର, ହାଇଗ୍ରୋମିଟର, ଏବେ ଆସିଲା ଆମର ରେନ୍ ଗଜ୍, ଏମିତି ଅନେକ ପ୍ରକାର ଜିନିଷ ରହିଅଛି। ବାୟୁର ତାପ, ଚାପ, ବେଗ, ଦିଗ ସମସ୍ତ ଜିନିଷ ମାପିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରର ସାହାଯ୍ୟ ନିଆଯାଇଥାଏ। ତେବେ ଏହି ବୃଷ୍ଟିପାତ ତିନି ପ୍ରକାରର ଅଟେ। ପ୍ରଥମଟି ହେଉଛି ପରିଚଳନ ବୃଷ୍ଟିପାତ, ଦ୍ୱିତୀୟରେ ଶୈଳୋତ୍କ୍ଷେପ ବୃଷ୍ଟିପାତ, ତୃତୀୟରେ ବାତାବର୍ତ୍ତ ବୃଷ୍ଟିପାତ ଅଟେ। ଏବେ ଆମେ ଜାଣିବା ପରିଚଳନ ବୃଷ୍ଟିପାତ କ'ଣ। ସୂର୍ଯ୍ୟ କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହୋଇ ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୋଇଯାଏ ଏବଂ ଏହା ଉପରକୁ ଉଠିଯାଏ। ଏହାକୁ ବାୟୁର ପରିଚଳନ ବୋଲି କୁହାଯାଇଥାଏ। ଏବଂ ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୋଇଥାଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥାଏ। ଏହି ବୃଷ୍ଟିପାତ ମୁଖ୍ୟତଃ ନିରକ୍ଷୀୟ ଅଞ୍ଚଳ ଏବଂ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ଏବେ ଆମେ ଜାଣିବା ଶୈଳୋତ୍କ୍ଷେପ ବୃଷ୍ଟିପାତ କ'ଣ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଯଦି କୌଣସି ଉଚ୍ଚଭୂମି ବା ପର୍ବତ ବାଧାପ୍ରାପ୍ତ ପାଏ, ତେବେ ବାୟୁ ଉପରକୁ ଉଠିଯାଏ ଏବଂ ସେଠାରେ ପ୍ରସାରିତ ହୋଇ ଥଣ୍ଡା ହୋଇଥାଏ। ତା ସହିତ ସେଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା କରିଥାଏ। ଏହାକୁ କୁହାଯାଏ ଶୈଳୋତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ ବୋଲି। ଏହାର ମଧ୍ୟ ଦୁଇଟି ପାର୍ଶ୍ୱ ରହିଅଛି। ଗୋଟିଏ ହେଉଛି ଅନୁବାଦ ଆଉ ଗୋଟିଏ ହେଉଛି ପ୍ରତିବାଦ। ତେବେ ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ, ତାହାକୁ ପ୍ରତିବାଦ ପାର୍ଶ୍ୱ କୁହାଯାଏ ଏବଂ ସେହିଠାରେ ବୃଷ୍ଟିପାତ ଅଧିକ ପରିମାଣରେ ହୋଇଥାଏ। ଏପଟେ ଅପର ପାର୍ଶ୍ୱରେ କ'ଣ ହୁଏ? ଅନୁବାଦ ପାର୍ଶ୍ୱ ରହିଥାଏ। ଅନୁବାଦ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ମଧ୍ୟ ହୋଇଥାଏ। ଏଠାରେ ଟିକିଏ କନଫ୍ୟୁଜିଂ ରହିଥିବ ନିଶ୍ଚୟ। ପ୍ରତିବାଦ ପାର୍ଶ୍ୱ ମାନେ ଯେଉଁଠାରେ ବାୟୁ ସିଧାସଳଖ ବାଡ଼େଇ ହୋଇ ବର୍ଷା ହୋଇଥାଏ। ଅନୁବାଦ ପାର୍ଶ୍ୱ ମାନେ ଯେଉଁ ଆଡ଼େ କି କମ୍ ପରିମାଣର ବାୟୁ ବାଧାପ୍ରାପ୍ତ ହୋଇଥାଏ, ସେଠାରେ ହୁଏତ ବର୍ଷା କିଛି ପରିମାଣରେ ହୋଇଥାଏ ଅଥବା ବର୍ଷା ହୋଇ ମଧ୍ୟ ନଥାଏ। ଏବେ ଆମେ ଜାଣିବା ବାତାବର୍ତ୍ତ ବୃଷ୍ଟିପାତ କ'ଣ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳରେ ଥିବା ସମୁଦ୍ର ଗୁଡ଼ିକରେ ବାୟୁଚାପ ହ୍ରାସ ପାଇଁ ଲଘୁଚାପ ସୃଷ୍ଟି କରିଥାଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। ଯଦି ଆମେ ସହଜ ଭାଷାରେ ଏହାକୁ ପଢ଼ିବା ବା ଜାଣିବା, ଏହା ମୁଖ୍ୟତଃ ଲଘୁଚାପ ସୃଷ୍ଟି ଦ୍ୱାରା ହିଁ ହୋଇଥାଏ। ଆମେ ଆଜି ଏହି ପର୍ଯ୍ୟାୟରେ ଆଲୋଚନା କଲେ ଜଳୀୟ ବାଷ୍ପ ବିଷୟରେ। ଜଳୀୟ ବାଷ୍ପ କେମିତି ହେଉଛି, ତାହାର ପ୍ରକାରଭେଦ କ'ଣ, ତା ମଧ୍ୟରେ କ'ଣ କ'ଣ ସବୁ ରହିଅଛି, ବୃଷ୍ଟିପାତ, ବର୍ଷଣ, ଏମିତି ଅନେକ କିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ବାତ୍ୟା କ'ଣ, କାହିଁକି ଆଉ କେମିତି ହୁଏ।